ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ ଅଙ୍କରାନ୍ତି ବା ଭେଜି ବାଇଗଣ ଗଛର ତନ୍ତ୍ର ସମ୍ପର୍କିତ ତଥ୍ୟ ଆପଣଙ୍କୁ ଦେବି ଆପଣ କିଭଳି ଏଇ ଅଙ୍କରାନ୍ତିର ଚେର ସାହାଯ୍ୟରେ ଅନ୍ୟ ସମସ୍ତଙ୍କୁ ବସିଭୂତ କରିପାରିବେ ଅତ୍ୟନ୍ତ ସହଜରେ ମୁଁ ସେ ଉପରେ ଆପଣଙ୍କୁ କହିବା ପୂର୍ବରୁ ମୁଁ ଏଠି ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି যি মানে আমাৰ এই চানেলোক আজি পৰ্যন্ত চব্সক্ৰাইব কৰি নাথাকে চেনেল কড়ত থকা ৰেড কলৰ সবসক্ৰাইব বটন কু ক্লিক কৰি বেল কু ক্লিক কৰি অল ওপৰে ট কৰি আম চেনেল কুসক্ৰাইব কৰ নি কাৰণ আমি এইভাল সবে তন্ত্ৰ সম্পৰ্কিত স্বাস্থ্য সম্পৰ্কিত উপাদে ভিডিঅ'মান অপলোড কৰি আছো তেবে আচন্তু ଜାଣିବା ଆପଣମାନେ କିଭଳି ଅଙ୍କରାନ୍ତି ବା ଏଇ ଯେଉଁ ଭେଜି ବାଇଗଣର ଚେର ସାହାଯ୍ୟରେ ଅନ୍ୟକୁ ବସିଭୂତ କରିପାରିବେ ଏବଂ ଏହାର ଅନ୍ୟାନ୍ୟ ଯେଉଁ ତନ୍ତ୍ର ସମ୍ପର୍କିତ କ୍ରିୟା ଅଛି ତାକୁ କିଭଳି ଆପଣ ବ୍ୟବହାର କରିପାରିବେ ତେବେ ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେର ଯଦି ଆପଣ ସଂଗ୍ରହ କରୁଛନ୍ତି সংগ্ৰহ কৰি কপালেৰে চি আকাৰে পিন্ধিলে সমস্তে বশীভূত হুন্ত এইটো মন ৰখিছে যে অকৰাতি চেৰক যে কোনো শুভ মুহূৰ্ত শুভ বোৰে সংগ্ৰহ কৰিয়ে দেখিব সি বসীভূত হ'ব এয়া অত্যন্ত পৰীক্ষিত অটে তামূৰ্ত আপোন তাৰ পূৰ্বদিন এই অকৰাতি গছ মূলক যায় আপোনাৰ গছকু নিমন্ত্ৰণ কৰি আচিব পাৰিব এই গছকু কিভৰি নিমন্ত্ৰণ কৰা যায় মই সেইবাবে আগুৰু চানেল ভিডিঅ' তিয়াৰী কৰি ৰখি আপোন মানৰ সুবিধা অৰ্থে তুণু আপোনালোক যাইকি সেই গছ নিমন্ত্ৰণৰ ভিডিঅ'টো দেখিব দেখিকি তদনুযায়ী এই অকৰাতি গছকু নিমন্ত্ৰণ কৰি আছে তাপরে এটা শুভ মুহূর্তে আেরক সংগ্রহ করবে এবং কপালে চিৎাভড়ি ঘেনি যা যাবে আপনার যকাঙ্ক্ষিত ব্যক্তি আপনার যা চূত করা তানা গলে সি বসীভূত হেবে এবং আপনার যখন সিবি বসীভূত হব আর যদি আপনার ডেসক্রিপশন লিঙ্ক বি চেক করতে আপনার সে রু লিঙ্কর সে বৃক্ষ নিমন্ত্রণ ভিডিওটি পাইপারে যা কি দেখ নিহাতি আৱশ্যক অটে কাংকি নৃক্ষ নিমন্ত্ৰণ নকলে এই জিনিছ তন্ত্ৰ জিনিছ আপোনাক এতিয়া ফলপ্ৰদ হ'ব নাই তুমু অনুৰোধ আপোন কথা মানি আপোন প্ৰথমে বৃক্ষ নিমন্ত্ৰণ ভিডিঅ'টো আপোনাৰ দেখিব সেইটো আপোনাৰ বৃক্ষ নিমন্ত্ৰণৰ সমস্ত তথ্য শিখি গেল তাৰ আছে এই দ্বিতীয় পদৰে আপুনি অংকৰাতি গছৰ চেৰ সংগ্ৰহ কৰিব যে তাক তিলক ভৰি কৰি ମୁଣ୍ଡରେ ଚିତା ପିନ୍ଧିବେ ଏବଂ ଅନ୍ୟକୁ ବସିଭୂତ କରାଇବେ ତେବେ ଏତଦ୍ ବ୍ୟତୀତ ଏ ଅକ୍ରାନ୍ତି ଗଛର ଆଉ ଯେଉଁ ତାନ୍ତ୍ରିକ ପ୍ରୟୋଗବିଧି ଅଛି ତାକୁ ମୁଁ ଏଠି ବର୍ଣ୍ଣନା କରୁଛି ଶୁଣି ନିଅନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଅକ୍ରାନ୍ତି ଚେର ସଂଗ୍ରହ କରି ସାଙ୍ଗରେ ନେଇ ଯେକୌଣସି ସ୍ଥାନକୁ ଗଲେ ଆପଣଙ୍କର ଯଶ ଲାଭ ହୁଏ ଯଦି ଚନ୍ଦ୍ରଗ୍ରହଣ ସମୟରେ ଏ ଅକ୍ରାନ୍ତି ଚେରକୁ ସଂଗ୍ରହ କରୁଛନ୍ତି ଏବଂ ସାଙ୍ଗରେ ନେଇକି ଯାଉଛନ୍ତି ଯେକୌଣସି ସ୍ଥାନକୁ ଆପଣଙ୍କର ଯିବାର ଅଛି କୌଣସି ଗୁରୁତର କାମରେ ଆପଣ ସେ କାମରେ ହଣ୍ଡ୍ରେଡ଼ ପରସେଣ୍ଟ ସକ୍ସେସ୍ ହୋଇ ଆସିବେ ସେଠି ଆପଣଙ୍କର ଯଶଲାଭ ହେବ ପ୍ରଶଂସା ପ୍ରାପ୍ତି ମଧ୍ୟ ହେବ ସେହିଭଳି ଅନୁରାଧା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ ଅକ୍ରାନ୍ତି ଚେର ସଂଗ୍ରହ କରି ନାଲି ସୂତା ସାହାଯ୍ୟରେ ବାହୁରେ ଯଦି ଆପଣ ବାନ୍ଧୁଛନ୍ତି ବ୍ରଣ ବିସ୍ଫୋଟକ ଭଗନ୍ଦର କଣ୍ଡୁ କ୍ଷେତ ଆଦି ଚର୍ମ ରୋଗ ଭଲ ହୁଏ ଏହାକୁ ମନେ ରଖିଥିବେ ଏ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ସୁନ୍ଦର ପ୍ରଭାବ ଅଛି ଯଦି ଆପଣଙ୍କର ବିସ୍ଫୋଟକ ବାରମ୍ବାର ହେଉଛି ଦେହରେ ଫୋଟକା ବାହାରୁଛି ଭଗନ୍ଧର ମଳକଣ୍ଟକ ଅର୍ସ ଅଛି କଣ୍ଡୁ ଅଛି କ୍ଷେତ ଅଛି କିମ୍ବା ମୁଖରେ ବାରମ୍ବାର ବ୍ରଣ ବାହାରୁଛି ତେବେ ଅନୁରାଧା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ ଅକ୍ରାନ୍ତି ଚେରକୁ ସଂଗ୍ରହ କରିବେ ନାଲି ସୂତା ସାହାଯ୍ୟରେ ଆପଣ ଡେଉରିଆ ହେଉ ବା ତାବିଜେର ହେଉ পূৰেকি বান্ধিব তে আপোনাৰ এই ৰোগগুড়িক অচিৰে ভাল হ'ব সেইবুলি দৰ্শক বন্ধু শনি কি ৰবিবাৰ যদি অকৰাতি চেৰ সংগ্ৰহ কৰি ফচল তিয়াৰীৰে পোতি দেখোন ত ফচলৰে পোক লাগে নাহি অধিক ফচল অমল হে নক্ষত্ৰটি মন ৰখি শনি কি ৰবিবাৰৰ এই ভাল নক্ষত্ৰ যুক্তৰে আপোনাৰ অকৰাতি চেৰক সংগ্ৰহ কৰি ଫସଲ କିଆରିରେ ପୋତିବାକୁ ପଡ଼ିବ ସେହିଭଳି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମ ଦିନ ଅର୍ଦ୍ଧରାତ୍ର ସମୟରେ ଅଙ୍କରାନ୍ତି ଚେର ସଂଗ୍ରହ କରି ଅଣ୍ଟାରେ ବାନ୍ଧିଲେ ନାରୀର ବନ୍ଧ୍ୟା ଦୋଷ ନିବାରଣ ହୁଏ ଯେଉଁ ନାରୀମାନଙ୍କର ବନ୍ଧ୍ୟା ଦୋଷ ଅଛି ପିଲାପିଲି ହେଉନାହିଁ ବହୁତ ଦିଅଁ ଦେବୀ ପୂଜା କରୁଛନ୍ତି ବିଭିନ୍ନ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ତଥାପି ମଧ୍ୟ ବନ୍ଧାଦୋଷ ଦୂର ହୋଇପାରୁନାହିଁ ସେଭଳି କ୍ଷେତ୍ରରେ ଆପଣ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ ଆପଣଙ୍କର ନାରୀଙ୍କର ବନ୍ଧାଦୋଷ ଶତକଡ଼ା ଶହେ ନିବାରିତ ହୁଏ ଭାଦ୍ର ମାସର କୃଷ୍ଣ ପକ୍ଷ ହେଇଥିବ ଅଷ୍ଟମୀ ଦିନ ଅର୍ଦ୍ଧରାତ୍ର ସମୟରେ ଅକ୍ରାନ୍ତି ଚେରକୁ ସଂଗ୍ରହ କରିକି ଆଣିବେ ଏବଂ ଅଣ୍ଟାରେ ବାନ୍ଧିକି ରଖିବେ ତେବେ ନାରୀର ବନ୍ଧାଦୋଷ ଦୂର ହେବ ତେବେ ଏହା ପୂର୍ବରୁ ଆପଣଙ୍କ ଯେଉଁ ପୂର୍ବ କଥା କହିଥିଲି ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ତନ୍ତ୍ର ଯେକୌଣସି କ୍ଷେତ୍ରରେ ଯେଉଁ ବୃକ୍ଷକୁ ନେଇ ଆପଣ ତନ୍ତ୍ର ପ୍ରୟୋଗ କରିବେ ସେ ବୃକ୍ଷକୁ ତା ପୂର୍ବଦିନ ଆପଣ ନିଶ୍ଚିତ ଭାବରେ ନିମନ୍ତ୍ରଣ ଦେଇକି ଆସିଥିବେ ନହେଲେ ଆପଣଙ୍କ ତନ୍ତ୍ର ଫଳପ୍ରଦ ହେବ ନାହିଁ ମୁଁ ବାରମ୍ବାର ଏକଥା ଆପଣଙ୍କୁ ସୂଚାଉଛି ସେହିଭଳି ଦର୍ଶକ ବନ୍ଧୁ ଯଦି ଅଙ୍କରାନ୍ତି ଚେରକୁ ମହୁରେ ଘୋରି ଆପଣ ଶୁଙ୍ଖୁଛନ୍ତି ବହୁତ ସମୟ ପର୍ଯ୍ୟନ୍ତ ନିଦ ମାଡ଼େ ନାହିଁ ଏହା ଗୋଟିଏ ଅତ୍ୟନ୍ତ ଚମକପ୍ରଦ ଜିନିଷ ଅଙ୍କାନ୍ତିର ଯେଉଁମାନଙ୍କର নিদ ৰোগ থাকে সেই সবু সময় খালি নিদ মাৰে আমাৰ সাধাৰণতে ছ সাত ঘণ্টা শৈবা মনুষ্য পক্ষেৰে জৰুৰী কিন্তু এইভলি কেতিয়াবা লোক অতি যোনমানক দিনৰাতি সবুৰে ঘূমা ভৰিয়া লাগে আখি খালি বুজি বুজি পৰে হাই উঠা যে তো শৈৱা কোৱা যাব চৌবিশ ঘণ্টা বি শৈপে তো এই কেছৰে আপোনালোকৰ এই অংকৰাতি চেৰ অত্যন্ত মূল্যৱান অটে এই চেৰক মৌৰে ঘূৰি শুংঘিলে বহু সময় পৰ্যন্ত নিদ মাৰে নাই তে এতিপে বৃক্ষ নিমন্ত্ৰণ দৰকাৰ নাই আপোনাৰ সিধা অংকৰাতি চেৰ আনিক ঔষধীয় ভাৱে মৌৰে ঘৰি চুংঘলে চলিব ইয়া বৃক্ষ নিমন্ত্ৰণ মন্ত্ৰৰ আৱশ্যক নাই সেইবুলি দৰ্শক ৰবি পৃষা যোগেৰে অংকৰাতি চেৰ সংগ্ৰহ কৰি পাখেৰে ৰখিলে শত্ৰু মানুহ ৰক্ষা মিলে এই চেৰক କଙ୍କଡ଼ା ବିଛା କାମୁଡ଼ାରେ ଲଗାଇଲେ ମଧ୍ୟ ଭଲ ଫଳ ମିଳେ ତେବେ ଯେଉଁ ଶତ୍ରୁମାନଙ୍କ କଥା କହିଲି ଯଦି ରବି ପୋଷା ଯୁଗରେ ଅକ୍ରାନ୍ତି ଚେରକୁ ସଂଗ୍ରହ କରୁଛନ୍ତି ଏବଂ ପାଖରେ ରଖୁଛନ୍ତି ଶତ୍ରୁମାନେ ଆପଣଙ୍କର କିଛି ଅସୁବିଧା କରିପାରନ୍ତି ନାହିଁ ଦଶବନ୍ଧୁ ସେଇଭଳି ଯଦି ଗୁରୁ ପୋଷା ଯୁଗରେ ଅକ୍ରାନ୍ତି ଚେର ସଂଗ୍ରହ କରି ପାଣି ସହ ଘୋରି କିଛି ଦିନ ନାରୀକୁ ଖୁଆଉଛନ୍ତି নাৰীৰ কাকবন্ধিয়া দোষৰু মুক্তৰ কাকবন্ধিয়া দোষ থাকে যোন নাৰীমানকৰ বন্ধিয়াটো বন্ধিয়া পুনি কাকবন্ধিয়া কাকবন্ধিয়া মানে চিতিয়া যা কলে পিলা পিলিৰ প্ৰশ্ন নথ তু সেইভ কেছমানৰ কাকবন্ধিয়া দোষ অতি সেই গুৰু পোছা যোগেৰে অকৰাতি চেৰক সংগ্ৰহ কৰো পানী চহ ঘি কিছুদিন নাৰীক খুৱাইলে তাৰ এই দোষ দূৰ হৈ থাকে বল দর্শক বন্ধু যদি অঙ্ক্রা ফল নিমপত্র ও গোলমরিচ মিশাই ধূয় দৌতেন তো শিশু মান দৃষ্টি নজর যায় বহুত শিশু মানুষ দৃষ্টি দোষ বেড়ে লাগি থাকে সবুলে কান্দা কটা করতে খিপি করেন পতলা ঝাড়া বি সেমান হুয়ে তে এইভাবে শিশু মান দৃষ্টি দোষ অজরদোষ অঙ্ক্রা ফল নিমপত্র ও গোলমরিচ মিশাই তা ধূঁ দে এই নজৰদোষৰু শিশু মানে ৰক্ষা পাতি সেইবুলি শুভ মুহূৰ্তৰে অকৰাতি চেৰ সংগ্ৰহ কৰি কলা শুতাৰে বাহুৰে বান্ধিলে নাৰীমানক গৰ্ভ ৰক্ষা হু যাৰী মানে গৰ্ভৱতী অতি বাৰম্বাৰ তৰ গৰ্ভশ্ৰাৱ হৈ যত চেষ্টা কলে মানে গৰ্ভ ৰো নাই ক্ষেত্ৰৰে আপোন এয়া প্ৰয়োগ কৰবে ଯେ ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରିବେ ତା ପୂର୍ବରୁ ଆପଣ ନିମନ୍ତ୍ରଣ କରି ମଧ୍ୟ ଆସିଥିବେ ଯେଉଁଟା ମୁଁ ପୂର୍ବରୁ ବାରମ୍ବାର କହୁଛି ଗଛକୁ ନିମନ୍ତ୍ରଣ କରାଯାଏ ଗଛକୁ ନିମନ୍ତ୍ରଣ କରି ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରି କଳା ସୂତାରେ ବାହୁରେ ଆପଣଙ୍କର ତାବିଜ ଆକାରରେ ହେଉ କିମ୍ବା ଡେଉଁରି ଆକାରରେ ହେଉ ଯେଉଁ ନାରୀମାନଙ୍କର ଗର୍ଭସ୍ରାବ ବାରମ୍ବାର ହେଉଛି ସେମାନଙ୍କର ହାତରେ ଏହାକୁ ବାନ୍ଧିଲେ সেমান গর্ভরক্ষা হুয়ে এবং আর্ভস্রাপ হুয়ে না সেইভাবে দর্শক বন্ধু যদি অঙ্ক্রাটি গছর কতোটি ফল সাপকাতি গুয়া ও গোগুড় মিশাই ধূপ দে তো ঘরে কৌশি শিশুর যদি বালরিষ্ট যোগ অ দূর হয়ে থাকে বহুগুড়ি শিশুকর বাড়িষ্ট যোগ থাকে তাঁকর কিছু বর্ষরু কিছু বর্ষ পর্যন্ত ভারি ଅସୁବିଧା ଭୋଗ କରନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରନ୍ତି ତେଣୁ ଏଇଭଳି ଯଦି ବାଳରିଷ୍ଟ ଯୋଗ ରହୁଛି ତେବେ ଅକ୍ରାନ୍ତି ଗଛର କେତୋଟି ଫଳ ସାପକାତି ଗୁଆ ଘିଅ ଓ ଗୋଗୁଳ ମିଶାଇକି ଧୂପ ଦେଲେ ତେବେ ଶିଶୁର ବାଳରିଷ୍ଟ ଯୋଗ ଦୂର ହୋଇଥାଏ ତେବେ ଦର୍ଶକ ବନ୍ଧୁ ଏଇଥିଲା ଅଙ୍କରାନ୍ତି ଗଛ ବା ଭେଜି ବାଇଗଣ ଗଛର କିଭଳି ଆପଣ ତନ୍ତ୍ରପ୍ରୟୋଗ କରିପାରିବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦ ପୁଣି ଆପଣଙ୍କ ସହିତ ଦେଖାହେବ ପୁଣି ଏହିଭଳି ଏକ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ରହୁଛି